ଠାରୁ ବସତି ସ୍ଥାପନ ହେଲା ସେଦିନଠାରୁ ଆଜିକି 150 ବର୍ଷ ହେଇଯିବା ଦୁର୍ଗାଠାଏ ଗାଁରେ ମା ଦୁଆର ମଣିଆଣୀଙ୍କ ବାର୍ଷିକ ଦଶହରା ପୂଜାର୍ଚ୍ଚନା କରି ଆସୁଛନ୍ ସାର୍। ତ ବେଶୀ ଭିଡ଼ ଅଛନ୍ ବୋଧେ? ବହୁତ ଭିଡ଼ ଅଛନ୍। କରୋନା କାଳରେ 2 ବର୍ଷ ଖଣ୍ଡେ ବନ୍ଦ ଥିଲା ଆରୁ ମାଙ୍କର ଆଶୀର୍ବାଦରେ କରୋନାରୁ ଲୋକଟା ସୁସ୍ଥ ହେବା ପରେ ଏଇ ଦଶହରାଟା ପୁଣି ଥରେ ଷ୍ଟାର୍ଟ ହେଇଛି। ସେଟା ଲାଗି ଗହଳି ବେଶୀ ହେଇଛନ୍, ଗହଳି ଆସନ୍, ବହୁତ ଦୂର ଦୂରାନ୍ତରୁ ଲୋକଟା ଆସିଛନ୍ ମାଙ୍କର ଆଶୀର୍ବାଦ ନେବା ପାଇଁ। ସାର୍ ସାର୍ ଯେତେବେଳେ ବସତି ସ୍ଥାପନ ହେଲା ସାର୍ ଆରୁ ଆମେ ଅନୁମାନିକ ହିସାବ କହୁଛୁ ଆମର ସ୍ୱାଧୀନ ଭାରତ ପରେ ଯେନ୍ ପରେ ଆମର ଗାଁ ବସଲା ସେ ଟାଇମ୍ରୁ ଆମର ଏଇ ଯାତ୍ରାଟା ଚାଲି ଆସିଛେ। ଗାଁ ବସତି ସ୍ଥାପନ ହେଲା ପରେ ଗାଁଟା ଯାତ୍ରା ଚାଲି ଆସିଛେ। ପ୍ରତି ବର୍ଷ ଏଇ ଭଳିଆ ମା ଠାକୁରାଣୀ ଇଷ୍ଟଦେବୀ ଯେନ୍ଟା ଅଛନ୍ ତାଙ୍କର ନାଁରେ ଆରୁ ମା ଜର୍ମୁଣ୍ଡିଆଣୀ ତାଙ୍କର ନାଁରେ ଏଇ ଯାତ୍ରାଟା ହେଇଛି। ପ୍ରତି ବର୍ଷ ନାଚ ଘୁମରା ବିଭିନ୍ନ ପ୍ରତିଯୋଗିତା ବି ନେଇଛି। ବହୁତ ଦର୍ଶନ ଆମର ଆଖପାଖର ଯେନ୍ ଅଞ୍ଚଳ ଅଛି ସେଥିରୁ ଆସନ୍ ଯାତ୍ରାକେ ଉପଭୋଗ କରିବା। Thank you.